ଆସନ୍ତୁ ଆମେ ଆଜି ଘରେ ବନେଇବା ଭେଜ୍ ସ୍ୟାଣ୍ଡୱିଚ୍। ବହୁତ ସହଜ ଉପାୟରେ ବନେଇଦେବା ଆଜି ଭେଜ୍ ସ୍ୟାଣ୍ଡୱିଚ୍। ମାତ୍ର କାକୁଡ଼ି, ଟମାଟୋ, ପିଆଜ ଆଉ ମେୟୋନିଜ୍ ଆଉ ଟମାଟୋ ସସ୍ରେ ବନେଇଦେବି ମୁଁ ଆଜି ବହୁତ ସୁନ୍ଦର ଭାବରେ ସ୍ୟାଣ୍ଡୱିଚ୍। ତ ଦେଖନ୍ତୁ, କାକୁଡ଼ି ଆଉ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କାକୁ କୁଚକୁଚ କରିକି କାଟିକି ତା ଉପରେ ମୁଁ ମେୟୋନିଜ୍ ପକାଉଛି। ତାପରେ ପକେଇବି ମୁଁ ଟମାଟୋ ସସ୍। ଟମାଟୋ ସସ୍ ପଡ଼ିଗଲା ଆମର। ତାପରେ ମୁଁ ଏହାକୁ ସବୁ ଗୁଡ଼ାକୁ ଏବେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା ପୂର୍ବରୁ ଟିକେ ଲୁଣ ପକେଇଲି। ଏଇଟା ହେଉଛି ବିଟ୍ ଲୁଣ। ଆଉ ଟିକେ କଞ୍ଚା ଲୁଣ ପକେଇ ମୁଁ ତାକୁ ଗୋଳେଇ ଦେବି। ଟିକେ ଗୋଳେଇ ଦେବା। ଟିଙ୍ଗ ନିଙ୍ଗ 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 ନିଙ୍ଗ। ଦେଖନ୍ତୁ, ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ କେତେ ବଢ଼ିଆ ଦେଖାଯାଉଛି, ଦେଖୁଥିବେ। ଗୋଳେଇ ଦେଲି। ଆଉ ଟିକେ ଭଲସେ ଗୋଳା ହେବ ବୋଧେ। ହଁ, ଆଉ ଟିକେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗୋଟେ ବଢ଼ିଆ ଷ୍ଟଫିଂ। ତ ମୁଁ କିଛି ବ୍ରେଡ୍ ସ୍ଲାଇସ୍କୁ ନେଇକି ତା ଉପରେ ଏବେ ମୁଁ ସେ ଷ୍ଟଫିଂ ଗୁଡ଼ାକୁ ସଜେଇ ଦେବି। ଦେଖନ୍ତୁ, ମୁଁ ସବୁଗୁଡ଼ା ସ୍ଲାଇସ୍ରେ ମୁଁ ଟିକେ ଟିକେ ସେ ଷ୍ଟଫିଂ ଗୁଡ଼ାକୁ ନେଇକି ସଜେଇ ଦେଉଛି। ସେ ସଜେଇ ସାରିଲା ପରେ ମୁଁ କ'ଣ କରିବି ନା, ନା, ଏବେ ତ ସଜା ସରିନି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ମୁଁ ଏବେ ସବୁ ସଜା ସରିଗଲା। କେତେ ସୁନ୍ଦର ଦେଖାଯାଉଛି ଆମର ବ୍ରେଡ୍ ସ୍ଲାଇସ୍ ଗୁଡ଼ାକ। ତା ଉପରେ ମୁଁ ଆଉ ଗୋଟେ ବ୍ରେଡ୍ ସ୍ଲାଇସ୍ ତା ଉପରେ ଦେଇଦେବି। ଦେଖନ୍ତୁ, ମୁଁ ଢାଙ୍କି ଦେଉଛି କେତେ ବଢ଼ିଆ ଭାବରେ। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ କମ୍ ଟାଇମ୍ରେ ଆଉ ବହୁତ ସହଜ ଉପାୟରେ ଭେଜ୍ ସ୍ୟାଣ୍ଡୱିଚ୍। ତାପରେ ଟିକେ ତେଲ ପକେଇବି କଡ଼ାରେ। ଟିକେ ତେଲଟା ଗରମ ହେଇଯିବା ପରେ ମୁଁ ସେ ବ୍ରେଡ୍ ଗୁଡ଼ାକୁ ସେକି ଦେବି। ଦେଖନ୍ତୁ, ମୁଁ ଏବେ ପକେଇ ଦେଇଛି ବ୍ରେଡ୍ ସ୍ଲାଇସ୍ ଗୁଡ଼ାକ ଗରମ କଡ଼େଇ ଉପରେ। ଏବେ ଟିକେ ସେକା ଚାଲିଛି। ୱାଓ, କୁଚ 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 ହେଇକି ଫୁଟୁଛନ୍ତି। ଦେଖନ୍ତୁ, ସେକି ଯାଇଛି ବହୁତ ସୁନ୍ଦର ଭାବରେ। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ ମୁଁ ଆଶା କରୁଛି। ଆପଣମାନେ ବି ଘରେ ବନେଇକି ଟ୍ରାଏ କରିବେ। ମୋତେ ଟିକେ କମେଣ୍ଟରେ ଦେଇକି କହିବେ କେମିତି ଲାଗିଲା। ବହୁତ କମ୍ ଟାଇମ୍ରେ ଏଇଟା ହେଇପାରିବ। ତାପରେ ମୁଁ କାଟିଦେଲି। କାଟିଦେଲେ ଦେଖିପାରୁଥିବେ, କାଟିଦେଲା ପରେ କେମିତି ଦେଖାଯାଉଛି। ତ ଭିତରେ ବି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଏବେ ମୁଁ ଛୁଆକୁ ଦେବି। ଛୁଆ ଖାଇକି ଟ୍ରାଏ କରିବ କେମିତି ଲାଗୁଛି। କେମିତି ଲାଗୁଛି? ୱାଓ!